ସୋନପୁର ବ୍ଲକ ଖଲିଆପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲୋକନାଥ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଯୋଗ ଶିବିରରେ ବରିଷ୍ଠ ଶିକ୍ଷକ ଶ୍ୟାମସୁନ୍ଦର ପାତ୍ର ଓ ଖେଳ ଶିକ୍ଷକ ନିର୍ମଳ ପଢ଼ା ସ୍କୁଲର ଅଧ୍ୟୟନରତ 211 ଜଣ ଛାତ୍ରଛାତ୍ରୀମାନଙ୍କୁ ଯୋଗାଭ୍ୟାସ କରାଇଥିଲେ। ଶିକ୍ଷକ ଶ୍ରୀ ପାତ୍ର ଯୋଗର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ପ୍ରତିଦିନ ଯୋଗାଭ୍ୟାସ ଦ୍ୱାରା ହେଉଥିବା ଉପକାରିତା ବିଷୟରେ ଆଲୋଚନା କରିଥିଲେ। ଶ୍ରୀ ପୋଢ଼ ବିଭିନ୍ନ ପ୍ରକାରର ଆସନ, ପ୍ରାଣାୟାମ ଏବଂ ମୁଦ୍ରା ଶିଖାଇଥିଲେ। ଆସନ ମଧ୍ୟରେ ବଜ୍ରାସନ, ତ୍ରିକୋଣାସନ, ଧନୁରାସନ, ନୌକାସନ, ତାଳାସନ ଇତ୍ୟାଦି ଅଭ୍ୟାସ କରାଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କ ସହିତ ଯୋଗାଭ୍ୟାସ କରିଥିଲେ। ଏଥିରେ ଶିକ୍ଷୟିତ୍ରୀ ଲିପିନାରାଣୀ ପ୍ରଧାନ, ଶିକ୍ଷକ ପ୍ରଭାତ କୁମାର ବେହେରା, ଖତୁସୁନା ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ତନସନ ଟିଭି।